ବର୍ତ୍ତମାନ ଆମେ ଯେଉଁ ଅଂଶଟି ପଢ଼ିଛୁ, ଆମେ ଯେତେବେଳେ ଜନ୍ମଦିନ ପାଳନ କରୁଛୁ, ଅର୍ଥାତ୍ 25 ତାରିଖ ଆସିଲେ ଆମମାନଙ୍କର ଜନ୍ମଦିନ ପାଳନ କରିବାର ସମୟ ଆସେ ବୋଲି ଆମେ ଭାବିଥାଉ। ଆଉ ସେଥିପାଇଁ ଆମେ ଶେଷ ବର୍ଷର ଶେଷ ମାସକୁ ଏକ ପର୍ବର ସମୟ, ଆନନ୍ଦର ସମୟ ବୋଲି ଆମେ ପାଳନ କରିଥାଉ। ସେଇ ପ୍ରକାର ଭାବରେ ଯେତେବେଳେ ଆମେ ଏଇଠି ଦେଖୁ, 7 ପଦ ଆମେ ପଢ଼ିଛୁ, ଲେଖାଯାଉଛି, ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା ଘରେ ତାଙ୍କ ପାଇଁ ସ୍ଥାନ ନଥିଲା। ଆମେ ଯେତେବେଳେ ଏଇ ଅଂଶ ପଢୁଛୁ, ତା ପୂର୍ବରୁ ମଧ୍ୟ 1ରୁ 6 ପଦ ପର୍ଯ୍ୟନ୍ତ ଯଦି ପଢିବେ, ସେତେବେଳେ ଏକ ଐତିହାସିକ କାହାଣୀ ଅଛି, ଐତିହାସିକ ଘଟଣା ଘଟୁଛି। କେତେବେଳେ ଯୀଶୁ କୋଉ ସମୟରେ ଜନ୍ମ ଗ୍ରହଣ କଲେ, ସେ ତହିଁର ପ୍ରମାଣ ଆମେ 1 ପଦରୁ 6 ପଦ ପର୍ଯ୍ୟନ୍ତ ପଢ଼ିଲେ ଜାଣିବା। ସେତେବେଳେ ରାଜା ଯେ ଥିଲେ, ଆପଣମାନେ ଜାଣନ୍ତି ଯେ କାଇସର ଅଗଷ୍ଟସ ରାଜା ଥିଲେ। ଆଉ ସେଇ ସମୟରେ ଯୀଶୁଙ୍କର ଜନ୍ମ ହେଲା। କାଇସର ଅଗଷ୍ଟସଙ୍କ ରାଜତ୍ୱର ସମୟ ଥିଲା ଖ୍ରୀଷ୍ଟପୂର୍ବ 4 କିମ୍ବା 5। ଆଉ ସେଇ ସମୟରେ ସେ ରାଜତ୍ୱ କରୁଥିଲେ। ଆଉ ଯୀଶୁଙ୍କର ଜନ୍ମ ସେଇ ସମୟରେ ହୋଇଥିବା ଘଟଣା ଆମେ ଏଠି ଦେଖୁ। କାଇସର ଅଗଷ୍ଟସ ନାମ ଲେଖେଇବା ପାଇଁ ଗୋଟେ ବିଜ୍ଞପ୍ତି ଜାରି କରିଥିଲେ। ଏଇଟା ଥିଲା ଦ୍ୱିତୀୟ ଥର ନାମ ଲେଖେଇବାର କାର୍ଯ୍ୟକ୍ରମ। କାରଣ ଆପଣମାନେ ଯେତେବେଳେ ଦେଖିବେ 2 ପଦରେ, ସୁରିଆର ଶାସନକର୍ତ୍ତା କ୍ୟୁରୁନିୟଙ୍କ ସମୟରେ ପ୍ରଥମ ଥର ଏହି ନାମ ଲେଖା ହୋଇ ଯାଇଥିଲା। ଅର୍ଥାତ୍ ଜଣେ ସୁରିଆର ଶାସନକର୍ତ୍ତା, ତାଙ୍କ ନାମ ଥିଲା କ୍ୟୁରିନିୟ। ସେ ରାଜତ୍ୱ କଲା ବେଳେ ପ୍ରଥମ ଥର ସେଇ ରୋମ ସାମ୍ରାଜ୍ୟର ଗୋଟିଏ ଜନଗଣନା କରାଯାଇଥିଲା। ଆଉ ଯେତେବେଳେ ଯୀଶୁ ଜନ୍ମ ନେଉଛନ୍ତି, ତା ପୂର୍ବରୁ କାଇସର ଅଗଷ୍ଟସ ସେ କଣ କରିଥିଲେ? ରାଜତ୍ୱ କରୁଥିଲେ, ସମ୍ରାଟ ଥିଲେ। ଆଉ ସେ ସେଇ ସମୟରେ ଦ୍ୱିତୀୟ ଥର ଜନଗଣନା କରିବା ପାଇଁ ଆଜ୍ଞା ଦେଇଥିଲେ। ଆଉ ସେଇ ଅନୁସାରେ ଜନଗଣନା କରିବା ପାଇଁ ସମସ୍ତେ ନିଜ ନିଜ ନାମ ଲେଖେଇବା ପାଇଁ ନିଜ ନିଜ ନଗରକୁ ଯାଉଥିଲେ। ଆଉ ସମସ୍ତେ ସେଠି ପହଞ୍ଚିଲା ପରେ ସେମାନଙ୍କର ନାମ କଣ କଲେ? ଲେଖା କାମ ଚାଲିଥିଲା। ଆଉ ସେଇ ସମୟରେ ଯୀଶୁଙ୍କର ଜନ୍ମ ହେବା ପୂର୍ବରୁ, ଯୀଶୁ ଯେତେବେଳେ ଜନ୍ମ ନେଉଛନ୍ତି, ତା ପୂର୍ବରୁ ଆପଣ ଦେଖିବେ ଜୋସେଫ ଆଉ ମରିୟମଙ୍କର ନିର୍ବନ୍ଧ ହେଇଥିଲା। ନିର୍ବନ୍ଧ ହେଲା ପରେ ସେମାନେ କଣ କରିଛନ୍ତି? ଦୁଇ ଜଣ ବେଥଲେହେମରେ ପହଞ୍ଚୁଛନ୍ତି। ଆପଣମାନେ ଯେତେବେଳେ ଦେଖିବେ, ମେଷପାଳକ ମାନଙ୍କୁ ଦୂତ କହନ୍ତି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଛନ୍ତି। ଦାଉଦଙ୍କ ନଗର କହିଲେ ଆମେ ଯେତେବେଳେ ଯିଶିଙ୍କର କଥାକୁ ଯାଉ, ସାମୁଏଲ ଆଉ ଯିଶି କଥା, ସେତେବେଳେ ଯିଶି ଯୋଉ ଜାଗାରେ ରହୁଥିଲେ ତାର ନାମ ଥିଲା ବେଥଲେହେମ। ଆଉ ବେଥଲେହେମରେ ଯିଶି ରହୁଥିଲା ବେଳେ ସାମୁଏଲ ଯାଇ ଦାଉଦଙ୍କୁ ତା କଣ ଅଭିଷେକ କରିଥିଲେ। ଅଭିଷେକ କଲା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ଦାଉଦ ରାଜା ହେଲେ, ସେ ବେଥଲେହେମକୁ ନିଜ ଅକ୍ତିଆର ମଧ୍ୟକୁ ଆଣିଲେ। ଅକ୍ତିଆର ଭିତରକୁ ଆଣି ସେ ନିଜ ନାଁରେ ବେଥଲେହେମକୁ ଦାଉଦଙ୍କର ନଗର ବୋଲି ସେଇ ସମୟରେ ପ୍ରକାଶିତ ଘୋଷଣା କରାଯାଇଥିଲା। ଆଉ ସେଥିପାଇଁ ଯେତେବେଳେ ଏ ଦାଉଦ ବଂଶରୁ ଯେତେ ଲୋକ ଜନ୍ମ ନେଇଥିଲେ, ଦାଉଦ ବଂଶର ସମସ୍ତ ଲୋକମାନେ ନିଜ ନିଜ ଗ୍ରାମକୁ ଗଲେ। ଆମେ ଯେତେବେଳେ ଏଇ ଜୋସେଫଙ୍କର କଥା ଦେଖୁ, ଜୋସେଫ ଦାଉଦଙ୍କ ନଗର ବେଥଲେହେମର ଲୋକ, ଅର୍ଥାତ୍ ଜିହୁଦା ପ୍ରଦେଶର ଲୋକ। କିନ୍ତୁ ସେ ନାଜରିତ ଗାଲିଲି ପ୍ରଦେଶରେ ସବୁ ରହୁଥିଲେ। ଗାଲିଲି ପ୍ରଦେଶରେ ଥିଲେ ମଧ୍ୟ ସେ ନିଜର ବଂଶର ଉତ୍ପତ୍ତି ଯୋଉଠି, ସେଇ ଉତ୍ପତ୍ତି ସ୍ଥଳକୁ ଏମାନଙ୍କୁ ଯିବାକୁ ପଡ଼ିଲା। ସେଥିପାଇଁ ମରିୟମ ଆଉ ଜୋସେଫ ସେମାନେ ନାମ ଲେଖେଇବା ପାଇଁ ସେମାନେ ଏଇ ସ୍ଥାନକୁ ବା ବେଥଲେହେମକୁ ଆସିଲେ। ବେଥଲେହେମରେ ଯେତେବେଳେ ପହଞ୍ଚୁଛନ୍ତି, ସେମାନେ। ଅନେକ ଲୋକ, ତାଙ୍କର ବଂଶର ଅନେକ ଲୋକ କଣ କରିଛନ୍ତି? ନାମ ଲେଖେଇବା ପାଇଁ ଆସିଛନ୍ତି। ସେଥିପାଇଁ ସେଇ ସମୟରେ ବସାଘରେ ସ୍ଥାନ ମିଳିବା କଷ୍ଟକର ହେଲା। କାରଣ ଆଗରୁ ବୁକିଂ କରିଥିଲେ ସେମାନେ ଲଜ୍ ପାଇଥାନ୍ତେ, କିନ୍ତୁ ଆଗରୁ ସେମାନେ କରିନାହାନ୍ତି। ସେଠାକୁ ଗଲା ପରେ ରହିବାର ବ୍ୟବସ୍ଥା କଲା ବେଳକୁ ସେମାନଙ୍କୁ ସ୍ଥାନ ମିଳିଲା ନାହିଁ। ସେଥିପାଇଁ ବେଥଲିହିମର ଗାଁ ବାହାରେ ଯେଉଁ ଗୁହାଳ ସବୁ ଥିଲା, କୌଣସି ସ୍ଥାନରେ ତାଙ୍କର ଜାଗା ନ ମିଳିବାରୁ ସେମାନେ ଗୁହାଳ ଆଡ଼କୁ ଗଲେ। ଆଉ ଗୁହାଳରେ କଣ କଲେ ସେମାନେ? ଯୀଶୁଙ୍କର ଜନ୍ମ ହେଇଥିଲା। କେହି କେହି କହନ୍ତି ଗୁହାଳ କୁଣ୍ଡରେ ଯୀଶୁଙ୍କର ଜନ୍ମ ହେଲା ବୋଲି। କିନ୍ତୁ ଆମେ ଏଇଠି ଯେତେବେଳେ ପଢୁ, ତାକୁ ଆମେ କ୍ଲିୟର କରିବା ଜାଣିପାରୁ ଯେ ଯୀଶୁ ଯେତେବେଳେ ଜନ୍ମ ନଉଛନ୍ତି ଗୋଟେ ଗୁହାଳରେ, କେହି କେହି ଗୁହାଳରେ ବୋଲି କହନ୍ତି, କିନ୍ତୁ ମିଖା କହନ୍ତି ଯେ ଆମ୍ଭେ ବୈଥଲି ଅର୍ଫାରେ ଧୂଳିରେ ଗଡ଼ିଅଛୁ। ଅର୍ଥାତ୍ ଯୀଶୁ ଯେତେବେଳେ, ଯୀଶୁଙ୍କର ଜନ୍ମ ହେବା ପୂର୍ବରୁ ତାଙ୍କର ମରିୟମଙ୍କର ମାନେ ଯେତେବେଳେ ପ୍ରସବ ବେଦନା ଆରମ୍ଭ ହଉଛି, ସେ ଜାଗା ଖୋଜୁଛନ୍ତି କୋଉଠି, ଆଉ ସେମାନେ ଜାଗା ପାଉନାହାନ୍ତି। ସେଥିପାଇଁ ଗୁହାଳକୁ ଯିବା ପୂର୍ବରୁ ଯୀଶୁଙ୍କର ଜନ୍ମ ହେଇଯାଏ। ଆଉ ଯୀଶୁଙ୍କର ଜନ୍ମ ହେଲା ପରେ ସେମାନେ ଗୁହାଳକୁ ଯାଆନ୍ତି। ଆଉ ତାପରେ ଆମେ ଯୋଉ ଅଂଶଟି ପଢିଲୁ ଯେ ସେ ପ୍ରଥମ ଜାତ ପୁତ୍ର ପ୍ରସବ କରି ତାଙ୍କୁ ଲୁଗାରେ ଗୁଡାଇ ଗୁହାଳ କୁଣ୍ଡରେ ଶୁଆଇ ଦେଲେ। ଯେତେ ଥର ଯେତେ ଲୋକମାନେ ଯୀଶୁଙ୍କୁ ଦେଖିବାକୁ ଯାଉଛନ୍ତି, ସେମାନେ ଏଇ ଗୋଟିଏ କଥା ଦେଖିଲେ, ଯୀଶୁ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିଲେ। କୌଣସି ଲୋକ ଦେଖି ପାରିନାହାନ୍ତି, ଯୀଶୁ ଖେଳୁଥିବା ବା ହସୁଥିବା କଥା କେହି ଦେଖିନାହାନ୍ତି। ତେଣୁ ଯେତେବେଳେ ଦୂତ ସେଇ ମେଷପାଳକ ମାନଙ୍କୁ କହନ୍ତି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଯେତେବେଳେ ତୁମେ ଦେଖିବାକୁ ଯିବ, ଏ ପ୍ରକାର ଭାବରେ ଦେଖିବ। କେମିତି? ସେ ଲୁଗାରେ ଗୁଡା ହୋଇ, 12 ପଦରେ ଲେଖାଯାଏ, ଆଉ ତୁମମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହବ, ତୁମେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ଏଇ କଥା ଦୂତମାନେ ମେଷପାଳକ ମାନଙ୍କୁ କହିଲେ। ତାର ପରବର୍ତ୍ତୀ ସମୟରେ ଦୂତ ଚାଲିଗଲା ପରେ ଏଇ ମେଷପାଳକ ମାନେ ଯେତେବେଳେ ଯାଉଛନ୍ତି ଯୀଶୁଙ୍କୁ ଦେଖିବା ପାଇଁ, ସେଇ ଘଟଣା ଦେଖିଲେ। ସେମାନଙ୍କ ପାଇଁ ଗୋଟେ ଚିହ୍ନ ଥିଲା। କାହିଁକି ଚିହ୍ନ ବୋଲି କୁହାଗଲା? ଯେ ଅନେକ ସେ ସମୟରେ ଗୁହାଳରେ ଥିଲେ। ଗୁହାଳରେ ଥାଇପାରନ୍ତି, କିନ୍ତୁ ଶିଶୁ ମଧ୍ୟ ଜନ୍ମ ହେଇପାରନ୍ତି। କି ଗୋଟେ ଦିନ, 2 ଦିନ କି 10 ଦିନର ଶିଶୁ ମଧ୍ୟ ଥାଇପାରନ୍ତି। କିନ୍ତୁ ସେମାନଙ୍କୁ ଗୋଟେ ଚିହ୍ନ ଦିଆଗଲା। ସେଇ ଚିହ୍ନଟା ହଉଛି ଗୁହାଳ କୁଣ୍ଡରେ ଗୋଟେ ଶିଶୁ ଶୋଇଥିବ, ସେ ହଉଛନ୍ତି ତ୍ରାଣକର୍ତ୍ତା। ଅନେକ ଲୋକ ଜନ୍ମ ହେଇଥିବେ, କିଏ ମା କୋଳରେ ଥିବ, କିଏ ଶୋଇଥିବ, କିଏ ବିଭିନ୍ନ ପରିସ୍ଥିତିରେ ଥାଇପାରନ୍ତି, କିନ୍ତୁ ଯେ ଗୁହାଳ କୁଣ୍ଡରେ ଶୋଇଥିବେ ସେ ହଉଛନ୍ତି ତ୍ରାଣକର୍ତ୍ତା। ଏହା ଦୂତ ମେଷପାଳକ ମାନଙ୍କୁ ଚିହ୍ନ ଦିଆଗଲା। ଆଜିର ପରିସ୍ଥିତିରେ ଆମମାନେ ଯେତେବେଳେ ତାହା ପଢୁ, ଗୁହାଳ କୁଣ୍ଡରେ ଯୀଶୁ କାହିଁକି ଶୋଇଥିଲେ, ତାର ଦୂର ଭବିଷ୍ୟତର କେତେକ ଘଟଣା ସୂଚନା ଦିଆଯାଏ। କଣ ଯେ ଯେତେବେଳେ ଯୀଶୁ କ୍ରୁଶ ଉପରକୁ ଯିବେ, କ୍ରୁଶ ଉପରକୁ ଗଲା ପରେ ସେ ଗୋଟେ କୋଫିନ ବାକ୍ସ ଭିତରେ ରହିବେ, ଆଉ ସେ କବର ଭିତରେ ଶୋଇଥିବା ଲୋକ ଦେଖିବେ। ଆଉ ସେଇ ଘଟଣାକୁ ସୂଚନା ଦେଇ ଏଇଠି ଯେତେବେଳେ ଯୀଶୁଙ୍କୁ ଦେଖିବା ପାଇଁ ଲୋକ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଚିହ୍ନ ଦିଆଗଲା ଯେ ସେ ଗୁହାଳ କୁଣ୍ଡରେ ଶୋଇଥିବେ ଆଉ ସେଇ ଅବସ୍ଥାରେ ତୁମେ ଦେଖିବ। ସେଥିପାଇଁ ଯୀଶୁ ଗୁହାଳ କୁଣ୍ଡରେ ଶୋଇଥିବା, କାହିଁ ଆଖି ଖୋଲା କରି ସେଠି ରହିଲେ ନାହିଁ? ତାର କାରଣ ହଉଛି ସେ ଆଖି ବନ୍ଦ କରି ଗୁହାଳ କୁଣ୍ଡରେ ଶୋଇଥିଲେ। ତାର ଦୂର ଭବିଷ୍ୟତରେ ଏ ପ୍ରକାର ଗୋଟେ ଘଟଣା ସେଇ ଗୁହାଳ କୁଣ୍ଡରେ ଶୋଇଥିବା ବିଷୟକୁ ଦେଖିଲେ ଜଣା ପଡେ ଯେ ଯୀଶୁ ଦିନେ କବରରେ ଶୋଇବେ। ଆପଣମାନେ ଏଇ ପ୍ରକାର କେତେକ ଘଟଣା ଦେଖିଲେ ଯେ ମାଥିଉ 2 ପର୍ବର ଘଟଣା ମଧ୍ୟ ଯେତେବେଳେ ଆମେ ଚିନ୍ତା କରୁ, ସେତେବେଳେ ପଣ୍ଡିତ ମାନେ ଆସିଲେ ଆଉ ସେମାନେ ତାରା ଦେଖି ସେ ଯୀଶୁଙ୍କୁ ଦେଖିବାକୁ ଆସିଲେ। ଆଉ ସେଇଥିରେ ଗୋଟେ ସେମାନେ ଯୀଶୁଙ୍କୁ ଯେତେବେଳେ ଦେଖିଲେ, ଯୀଶୁଙ୍କର ଦେଖିବା ପରେ ତାଙ୍କୁ କେତେକ ଉପହାର ଦେଲେ। ପ୍ରଥମ ଥିଲା ସୁନା, କୁନ୍ଦୁରୁ ଆଉ ଗନ୍ଧରସ। ଏଇଟା ମଧ୍ୟ ଦୂର ଭବିଷ୍ୟତରେ କଣ ଘଟଣା ଘଟିବାକୁ ଯାଉଛି, ଯୀଶୁଙ୍କ ଉପହାର ଦେଲା ବେଳେ ପଣ୍ଡିତ ମାନେ ଯାହା ସୂଚନା ଦେଇଥିଲେ। ପ୍ରଥମ କଥା, ସେଦିନେ ଜଣେ ରାଜା ଥିଲେ, ସେଥିପାଇଁ ଏଇ ପଣ୍ଡିତ ମାନେ ଯୀଶୁଙ୍କୁ ଯେତେବେଳେ ଖୋଜି ଖୋଜି ଆସୁଛନ୍ତି, ସେମାନେ ପଚାରୁଛନ୍ତି, ଯିହୁଦୀ ମାନଙ୍କର ରାଜା କେଉଁଠାରେ? ଯୋଉ ରାଜା ଜନ୍ମ ଗ୍ରହଣ କରିଛନ୍ତି, ସେ କେଉଁଠି? ଏହା ହେରୋଦ ରାଜାଙ୍କୁ ସେମାନେ ପଚାରିଲେ। ଯେତେବେଳେ ସେମାନେ ପଚାରୁଛନ୍ତି, ସମସ୍ତେ ଅବାକ ଯେ ହେରୋଦ ସିନା ରାଜା, ଆଉ ରାଜା କିଏ ଜନ୍ମ ଗ୍ରହଣ କଲେ? ସେଥିପାଇଁ ହେରୋଦ ଭିତରେ ଗୋଟେ ରିଆକ୍ସନ ହେଇଥିଲା ଯେ ଶିଶୁମାନଙ୍କୁ ମାରିଦେବା ପାଇଁ ସେ ପ୍ଲାନ୍ କରିଥିଲେ। କିନ୍ତୁ ପଣ୍ଡିତ ମାନେ ଯୋଉ ଉପହାର ଆଣିଥିଲେ, ତିନି ପ୍ରକାର ଉପହାରର କଥା ମାନେ ଦେଖୁ। ପ୍ରଥମ ଥିଲା ସୁନା, କାରଣ ସେଇ ପଣ୍ଡିତ ମାନେ ତାରା ଦେଖି ଗୋଟେ ବିଷୟ ଗଣନା କରିଥିଲେ ଯେ ଜନ୍ମଗ୍ରହଣ କରିଛନ୍ତି ସେ କେହି ନୁହନ୍ତି, ସେ ଜଣେ ରାଜା। ଜଗତର ଯେତେ ରାଜା ଅଛନ୍ତି, ହେରୋଦ ଭଳି ରାଜା ଅଛନ୍ତି ଆଉ ଅନ୍ୟାନ୍ୟ ଦାଉଦ ପରି ରାଜା ମଧ୍ୟ ଅଛନ୍ତି, କିନ୍ତୁ ଜଣେ ରାଜା ଜନ୍ମ ଗ୍ରହଣ କରିବେ ଭବିଷ୍ୟତରେ, ସେ ଗୋଟେ ମହାନ ରାଜା ହେବେ। ଆଉ ଏଇ କଥା ସେତେବେଳେ ସୂଚନା ଦେଲେ, କାରଣ ରାଜାମାନଙ୍କୁ ହିଁ ସୁନା ଉପହାର ସ୍ୱରୂପ ଦିଆଯାଏ। ଗୋଟେ ସାନ ଶିଶୁକୁ ସୁନା ଆଣିଦେବା କେତେକ କାରଣ ଅଛି, କାରଣ ସେମାନେ ଜାଣିଥିଲେ, ମରିୟମ ଆଉ ଜୋସେଫ ଜାଣିନଥିଲେ ଶିଶୁ ବିଷୟରେ ଯେ ସେ ଜଣେ ଭବିଷ୍ୟତରେ ରାଜା ହେବେ ବୋଲି। କିନ୍ତୁ ସେ ପଣ୍ଡିତ ମାନେ ତାରା ଦେଖି ଜାଣିଥିଲେ ଜଣେ ରାଜା ଜନ୍ମ ଗ୍ରହଣ କରିଛନ୍ତି। ଅନେକ ରାଜା ଅଛନ୍ତି, ବୟସ ହେଲେ ସେମାନଙ୍କର ଉପାଧି ଦିଆଯାଏ, ସେମାନେ ରାଜା ବୋଲି ପରିଚୟ ଦିଅନ୍ତି। କିନ୍ତୁ ଯୀଶୁ ଜନ୍ମରୁ ହିଁ ରାଜା ହୋଇ ଜନ୍ମ ଗ୍ରହଣ କରିଥିଲେ। ସେଥିପାଇଁ ଦ୍ୱିତୀୟ ବିଷୟ ଆପଣ ଦେଖିବେ କୁନ୍ଦୁରୁ। ଏଇଟା ହଉଛି ଆରବ ଦେଶର ଝୁଣାକୁ ବୁଝାଏ। ଏଇ ଝୁଣାକୁ କଣ କରୁଥିଲେ? ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଧୂପ ଜଳଉଥିଲେ। ତେଣୁ ଯେତେବେଳେ ପଣ୍ଡିତ ମାନେ ଝୁଣା ଆଣିଲେ, ଏଇଟା ଏତେ ସାଧାରଣ ଜିନିଷ, କଣ ଉପହାର ପାଇଁ ସେମାନେ ଏତେ ଦୂରରୁ ଦେଖିବାକୁ ଆସି ଏଇ ଉପହାର ଆଣିଛନ୍ତି ବୋଲି ଅନେକଙ୍କର ଚିନ୍ତା ହେଇପାରେ। କିନ୍ତୁ ପଣ୍ଡିତ ମାନେ ତାରା ଦେଖି ଯେମିତି ରାଜା ବୋଲି ଜାଣିଲେ, ସେଇ ପ୍ରକାର ଭାବରେ ସେ ଆଉ ଗୋଟେ ବିଷୟ ମଧ୍ୟ ଜାଣିଲେ ଯେ ସେ ଯେ ଜନ୍ମଗ୍ରହଣ କରିଛନ୍ତି, ସେ ସ୍ୱୟଂ ଈଶ୍ୱର ଅଟନ୍ତି। ସେଥିପାଇଁ ଈଶ୍ୱରଙ୍କୁ ଝୁଣା ବା ଧୂପ ଦିଆଯାଏ, ଆଉ ମନୁଷ୍ୟମାନଙ୍କୁ ଧୂପ ଦେବାର କଥା ମାନେ କୋଉଠି ଦେଖିନାହୁଁ। କିନ୍ତୁ ଯୀଶୁ ଯେତେବେଳେ ଜନ୍ମଗ୍ରହଣ କଲେ, ପଣ୍ଡିତ ମାନେ ଦେଖିବାକୁ ଆସିଲେ। ପଣ୍ଡିତ ମାନେ ତାରା ଦେଖି ଜାଣିପାରିଲେ ଯେ ସେ ଏ ପ୍ରକାର ଜଣେ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି, ସେ ସ୍ୱୟଂ ଈଶ୍ୱର ଅଟନ୍ତି। ସେଥିପାଇଁ ଝୁଣା ତାଙ୍କୁ ବା କୁନ୍ଦୁରୁ ତାଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ତୃତୀୟ ଘଟଣା ଆପଣ ଦେଖିବେ ଯେ ଗନ୍ଧରସ। ଗନ୍ଧରସର କଥା ଆମେ ଅନେକ ଥର ଚିନ୍ତା କରିଛୁ। ଯେତେବେଳେ ଜଣେ ମରିଯାଏ, ମୃତ୍ୟୁ ଭୋଗ କରେ, ତାକୁ ଗନ୍ଧରସ ଲଗେଇ ଦିଆଯାଏ, ଯେପରି ଶବଟା ପଚିବ ନାହିଁ, ଦୁର୍ଗନ୍ଧ ହବ ନାହିଁ। ଆଉ ଏଇ କଥା ଜାକୁବଙ୍କୁ ମଧ୍ୟ କରାଯାଇଥିଲା, ଯେତେବେଳେ ଜୋସେଫ ମିଶର ଦେଶରେ ଦ୍ୱିତୀୟ ରାଜା ଭାବରେ କାର୍ଯ୍ୟ କରୁଥିଲେ, ଦ୍ୱିତୀୟ କର୍ତ୍ତା ଭାବରେ କାର୍ଯ୍ୟ କରୁଥିଲେ, ସେତେବେଳେ ତାଙ୍କ ବାପା ମରିଗଲେ। ମରିଯିବା ପରେ ତାଙ୍କୁ 40 ଦିନ ପର୍ଯ୍ୟନ୍ତ ସେଇ ଗନ୍ଧରସ ଲଗେଇ ଦିଆଯାଉଥିଲା, ଯୋଉଥିପାଇଁ ଶବ ଶୋଇଲା ପରି ରହିବେ ଆଉ ପଚିବ ନାହିଁ, ଗନ୍ଧିବ ନାହିଁ କି ଆଉ କୌଣସି ଦୁର୍ଗନ୍ଧ ହେବାର ସମ୍ଭାବନା ରହିବ ନାହିଁ। ସେଥିପାଇଁ ଏଇ ଗନ୍ଧରସ ଯେତେବେଳେ ଯୀଶୁଙ୍କୁ ଦିଆଗଲା, ଦୂର ଭବିଷ୍ୟତରେ ସେ ସମସ୍ତ ମାନବ ଜାତିଙ୍କ ନିମନ୍ତେ ମୃତ୍ୟୁ ଭୋଗ କରିବେ, ଏଇ ଉଦ୍ଦେଶ୍ୟରେ ତାଙ୍କୁ ସେ ଗନ୍ଧରସ ଭେଟି ସ୍ୱରୂପ ବା ଉପହାର ସ୍ୱରୂପ ଦେଇଥିଲେ। ଆଉ ଅନେକଙ୍କର ଚିନ୍ତା ହେଇପାରେ, ଗନ୍ଧରସ କାହିଁକି ଦିଆଗଲା? ଯଦି ଆମର ପୁଅର ବା ଝିଅର ଯଦି ଜନ୍ମଦିନ ଆମେ ପାଳନ କରୁଛୁ, କେହି ଯଦି ଗୋଟେ କୋଫିନ ବାକ୍ସ ଆଣିଦେବ, ଆମେ କଣ ତାଙ୍କୁ କହିବା? ହୁଏତ ଦୂରରୁ ଦେଖି ଆମେ ତାକୁ ଗୋଡ଼େଇବା ପାଇଁ ଚେଷ୍ଟା କରିବା। କିନ୍ତୁ ଗନ୍ଧରସ ଆଣିଦେଲା ପରେ ମରିୟମ କଣ କରୁଛି? ତାକୁ ଦେଖୁଛି ଆଉ ଚିନ୍ତାରେ ପଡୁଛି, ଏଇ ଗନ୍ଧରସ ଆଣିଦେବାର କାରଣ କଣ? କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ବଡ ଘଟଣା ଘଟିବାକୁ ଯାଉଛି, ପଣ୍ଡିତ ମାନେ ତାରା ଦେଖି ଗଣନା କରି ଜାଣିଥିଲେ ଯେ ଏଇ ବ୍ୟକ୍ତି ଯେ ଜନ୍ମଗ୍ରହଣ କରୁଛନ୍ତି, ଦିନେ ତାଙ୍କୁ ସମଗ୍ର ମାନବ ସମାଜ ନିମନ୍ତେ ମୃତ୍ୟୁ ଭୋଗ କରିବାକୁ ପଡିବ। ସେଥିପାଇଁ ଆମମାନଙ୍କର ଏଇଠି ଦୂତମାନଙ୍କ ନିମନ୍ତେ ଦୂତମାନେ ମେଷପାଳକ ମାନଙ୍କୁ କହିଲେ, ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଜି ଯୀଶୁ ଯୋଉ ଉଦ୍ଦେଶ୍ୟରେ ଜନ୍ମଗ୍ରହଣ କରିଥିଲେ, ପଣ୍ଡିତମାନେ ତାରା ଦେଖି ଜାଣିପାରିଲେ। କିନ୍ତୁ ଆଜି ଆମେ ସ୍ୱୟଂ ସମସ୍ତ ବିଷୟ ଦେଖୁଛୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଆମେ ଜାଣିବାର ସୁଯୋଗ ପାଇପାରୁନାହୁଁ। ସେଥିପାଇଁ ଆସୁ, ବର୍ତ୍ତମାନ ସମୟରେ ଆମମାନେ ଯୋଉ ପ୍ରଭୁଙ୍କର ଜନ୍ମଦିନ ପାଳନ କରିବା ପାଇଁ ଯାଉଛୁ, ସେଇ ପ୍ରଭୁ ଆମମାନଙ୍କର ତ୍ରାଣକର୍ତ୍ତା ଅଟନ୍ତି। ସେ ଆମମାନଙ୍କ ନିମନ୍ତେ କ୍ରୁଶରେ ଜୀବନ ଦେଇ ଆମମାନଙ୍କୁ ରକ୍ତ ଦ୍ୱାରା କିଣିଛନ୍ତି। ଆମେ ଜନ୍ମଦିନ ପାଳନ କରୁଛୁ ସତ କଥା, କିନ୍ତୁ ଆମମାନଙ୍କ ନିଜ ନିଜ ହୃଦୟରେ ମଧ୍ୟ ଯେପରି ସେ ଜନ୍ମଗ୍ରହଣ କରିବେ, ଏଥିପାଇଁ ସେଇ ଉଦ୍ଦେଶ୍ୟରେ, ସେଇ ଆଶା ନେଇ ଆମମାନେ ଏଇ ଜନ୍ମଦିନ ପାଳନ କରୁ। ଯେପରି ପ୍ରଭୁ ଜଗତର ସମସ୍ତ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଜନ୍ମଗ୍ରହଣ କଲେ, ସେହିପରି ଆମମାନଙ୍କ ହୃଦୟରେ ଜନ୍ମଗ୍ରହଣ କରନ୍ତୁ। ପୁଣି ଆଉ ଥରେ ଆମେ ଯେପରି ପୁନର୍ଜନ୍ମ ପ୍ରାପ୍ତ ହୋଇ ପ୍ରଭୁଙ୍କର ସେବାରେ ଆଗେଇ ପାରିବା, ସେଇ ଚେଷ୍ଟା, ସେଇ ଆଶା ନେଇ ଆମମାନେ ଏହି ପର୍ବ ପାଳନ କରିବା ପାଇଁ ଆଗେଇ ଯାଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।